ভাবরে ভাবরে ভাগবত ওম নমো ভগবতে বাসুদেবায় ওম নমো ভগবতে গুরুদেবায় ওম নমো ভগবতে শিশুঅনন্তায় गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः नमः किंचन वित्ताय निवृत गुणवृत्तये आत्मा रामाय संताय कैवल्यपतये नमः हे कृष्ण करुणा सिंधु दीनबंधु जगत्पते गोपेश गोपिका कंत राधा कंत नमोस्तुते जय शिशु अनंत राजा राम जय सत्य सनातन कल्किरा शिशु अनंत राजा राम जय सत्य सनातन कल्किरा जय शिशु अनंत राजा राम जय सत्य सनातन कल्किरा जय शिशु अनंत राजा राम जय सत्य सनातन कल्किरा जय शिशु अनंत राजा राम जय सत्य सनातन कल्किरा जय शिशु अनंत राजा राम जय सत्य सनातन कल्किराम जय शिशु अनंत राजा राम जय सत्य सनातन कल्किराम जय शिशु अनंत राजा राम जय सत्य सनातन कल्किराम जय शिशु अनंत राजा राम जय सत्य सनातन कल्किराम जय शिशु अनंत राजा राम जय सत्य सनातन कल्किराम जय शिशु अनंत राजा राम जय सत्य सनातन कल्किराम जय शिशु अनंत राजा राम जय सत्य सनातन कल्किराम मदीय प्राण इष्ट प्राणवल्लभ सर्ववतार सार कोटि मन्मथ मथित मोर इष्ट देव भगवान क्षीराब्सई शिष्यनंद सेवक प्रभु जगतर नाथ जगन्नाथ स्वरूप प्रणाम निवेदन करुछि समस्त सद्गुरु मानंकु मोर गुरुदेव विश्व प्रेमी वलयांग स्वरूप प्रणाम निवेदन करुछि मोर प्रिय श्रोता मानंकु जो अगणित श्रोता माने भगवत पिपासु माने आपण माने परिगीतंग भली जणे जणे दिव्य आत्मानंक भली आपण भगवत कथामृत श्रवण करुछंती सत्य सनातन किए प्रभुंकर नाम होउछि सत्य सेई नाम थिला मो जेजे बापा सुनीतिला मो बापा सुनीतिला तांको बापा सुनीतिले सेई कथा अछि रहिछि रहिबो आउ ए रहिबो बोली कर्दम ऋषि आजि गृह परित्याग करी सेई सन्यास व्रत रे अवलंबन करी से गृह परित्याग करी सारिछंती अल्प वयस रे कपिल भगवान
ମାଙ୍କ କୋଳରେ ଶୋଇପଡ଼ିଛନ୍ତି। ଆଉ ଏଇ କଥାକୁ ମୋ ପ୍ରିୟ ସଜ୍ଜନ ମାନେ ଦେଖନ୍ତୁ, ଏଇ କଥାକୁ ଗୋଟିଏ ମାଟିର ସ୍ନେହ ଭଗବାନ ହେଇଥିଲେ ମଧ୍ୟ ସ୍ନେହ ଶ୍ରଦ୍ଧା ପାଇଁ, ସ୍ନେହ ଶ୍ରଦ୍ଧା ପାଇବା ପାଇଁ, ମା କୋଳରେ ଶୋଇବା ପାଇଁ, ମା ଠାରୁ ସ୍ନେହ ପାଇବା ପାଇଁ ନିଜେ ଭଗବାନ ମଧ୍ୟ ଧରାପୃଷ୍ଠକୁ ଅବତାର ଧାରଣ କରିକି ଆସନ୍ତି। ମାନବ ଅବତାର, ମାନବ ଶରୀରରେ ଆମ କପିଳ ଭଗବାନ ସେଇଥିପାଇଁ ପରା ଆଇଛନ୍ତି। ଛୋଟ ଛୁଆଟି ଧୀରେ ଧୀରେ ବଡ଼ ହଉଛି, ବଡ଼ ତ ସମସ୍ତେ ହେବେ, ସିଏ ଧୀରେ ଧୀରେ ବଡ଼ ହଉଛି, ମାତ୍ର 4 ବର୍ଷର ହେଇଗଲେଣି। କପିଳ ମୁନି ମା ତାଙ୍କୁ ଦେଖିକି ହସି ଦଉଛନ୍ତି। ସଂସାର ପାଇଁ ସେ କଣ ହେଇପାରନ୍ତି, କିନ୍ତୁ ମା ପାଇଁ ସେ ପୁଅ। ଆ ସେ ପୁଅକୁ ଧରୁଛନ୍ତି, ସ୍ନେହ ଶ୍ରଦ୍ଧା କରୁଛନ୍ତି, କିନ୍ତୁ ପୁଅ କପିଳ ଅଳ୍ପ ବୟସରୁ ସିଏ ବର୍ତ୍ତମାନ ସିଏ ଭଗବାନଙ୍କର ଅବତାରୀ, ସିଏ ଜଣେ ମୁନି। ସେ ଚେଷ୍ଟା କରୁଛନ୍ତି ଯେ ମୁଁ ଗୃହ ପରିତ୍ୟାଗ କରିକି ଚାଲିଯିବି, ବାପା ତାଙ୍କର ଗୃହ ତ୍ୟାଗୀ କର୍ଦ୍ଦମ ଋଷି ଆଉ। ମା ଦେବହୂତି କହୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି, କହିଲେ ପୁତ୍ର ତୁମେ ସିନା ପୁତ୍ର, କିନ୍ତୁ ମୁଁ ଜାଣିଛି ତୁମେ କ'ଣ। ଆଉ ତୁମେ ଯଦି ମୋତେ ଛାଡ଼ିକି ଚାଲିଯିବ ତାହେଲେ ମୋତେ ଦିବ୍ୟ ଜ୍ଞାନ ଦିବ୍ୟ କଥା କହିବ କି। ଗୋଟି ମାର ପୁତ୍ର ପ୍ରତି ଅନାବିଳ ସ୍ନେହ, ସେ ସ୍ନେହକୁ ନେଇକି ପୁତ୍ର ପାଖରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ହାତ ଯୋଡ଼ି ଦେଇକି ଜଣେ ଭକ୍ତ ଭାବରେ ଭଗବାନଙ୍କ ପାଖରେ ଭକ୍ତ ହାତ ଯୋଡ଼ି ଦେଇକି ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ନମ୍ରତାର ରହିଯାଇକି ଅଳ୍ପ ବୟସ ପୁତ୍ର ଆଗରେ ନମ୍ରତାର ରହିଯାଇକି ଜଣେ ଶିଷ୍ୟ ଭାବରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଏଇ ମଣିଷ, ମଣିଷ ଗୋଟିଏ, କିନ୍ତୁ ତା ଭିତରେ କେତେ କ'ଣ ରହିଛି। ସିଏ ଭକ୍ତ ହେଇପାରୁଛି, ସିଏ ଶିଷ୍ୟ ହେଇପାରୁଛି, ସିଏ ମା ହେଇପାରୁଛି, ସିଏ ପତ୍ନୀ ହେଇପାରୁଛି, ସିଏ ସଂସାର ପାଇଁ, ଏ ସଂସାର ପାଇଁ କାହା ପାଖରେ କ'ଣ ହେଇପାରୁଛି, କିନ୍ତୁ ଗୋଟେ ପୁତ୍ର ପାଇଁ ସିଏ ମା। ଆଜି ସେଇ ମାକୁ ଆଜିର ସମାଜ ଅବହେଳିତ କରୁଛି, କିନ୍ତୁ ମା ହଉଛି ସବୁଠାରୁ ଫାଷ୍ଟ ଟିଚର ହଉଛି ମା। ପ୍ରଥମ ଟିଚର ହଉଛି, ପ୍ରଥମ ଶିକ୍ଷକ ହଉଛି ମା। ଯଦି ଛୋଟ ଗଛରୁ ଡାଳଟି ଭାଙ୍ଗି ଦିଆଯାଏ, ଗଛର ଅବସ୍ଥା ଯାଉଏ, ସେଠି ମା ଚାହିଁବ ନା ଗୋଟିଏ ଛୁଆଟି ଅମଣିଷ ହେଇଯିବ, ଛୁଆଟି ମଣିଷ ହବା ପଛରେ ମାର ହାତ ରହିଛି। ଆଉ ସେଇଭଳି ଜଣେ ମାର କପିଳ ମୁନି କହୁଛନ୍ତି, ମା କଥାକୁ କିଏ କିଭଳି ଭାବରେ ସୁନ୍ଦର ଭାବରେ କୁହନ୍ତି, କିନ୍ତୁ ମା ଏ ସଂସାର ହଉଛି ମୋହ ମାୟା ଭିତରେ ଜଡ଼ିତ। ଏଇ ମୋହ ମାୟା ଭିତରେ ଜଡ଼ିତ ହେଇଥିବା ସଂସାରକୁ ମୋର ଓଡ଼ିଶାର ବିଶ୍ୱଗୁରୁ ବାୟା ବାବା ସୁନ୍ଦର ଭାବରେ ଲେଖିଦେଲେ, ବିଷୟକୁ ଧ୍ୟାନ କରିଲେ ବିଷୟରେ ବୁଡ଼ଇ, ଈଶ୍ୱରଙ୍କୁ ଧ୍ୟାନ କରିଲେ ଐସି ଶକ୍ତି ବଢ଼ଇ। ଇଏ ବିଷୟରେ, ବିଷୟରେ ଯଦି ମଣିଷ ଧ୍ୟାନ ଦେବ ତାହେଲେ ବିଷୟ ତା ଭିତରେ ବଢ଼ିବ, ଯଦି ଈଶ୍ୱରଙ୍କୁ ଧ୍ୟାନ କରିବ ତା ଭିତରେ ଐସି ଶକ୍ତି ବଢ଼ିବ। ତେଣୁକରି ଆମେ କ'ଣ କରିବା ଦରକାର, ଆମ ଭିତରେ ଐଶ୍ୱର୍ଯ୍ୟ ଶକ୍ତି ବଢ଼ିବା ପାଇଁ ହେଲେ ଈଶ୍ୱରଙ୍କୁ ଧ୍ୟାନ କରିବାକୁ ପଡ଼ିବ। ସରଳ ଭାବରେ କହିଦେଉଛନ୍ତି ଯେ ମା, ଇଏ ସଂସାର ହଉଛି ସେଇଭଳି ବିଷୟ ଆତି ଶକ୍ତ ହେଇକି ରହିଛି। ମା
को पाखरे पुत्र कपिल भगवान बुझुचंती भगवान जो जो ज्ञान कथा चारि वर्षर बाळकटिए कहउचंती से पढ़ी ना कि किए शिखे देना ये हूँ स्वयं वेत्ता जी जन्म सिद्ध जी जन्म रु सी नहींक आसी समाज को संस्कारित करने से भी महान ऋषि मान द्वारा ये संसार आतजात हो कपिल मुनि कथा को आज राजा परीक्षित पाखरे सुखदेव कहते हे राजा परीक्षित तुम्हें देख ये भगवान कृपा एवं भगवान सानिध्य माँ जी यही जन पुत्र को पाई भगवान को निजे पाई भगवान कृपा नुह तेबे तुम्हें आउ गोटे कथा बुझ हे राजा परीक्षित आमे को कथा शुणुचे राजा परीक्षित कथा शुणुचे सुखदेव कथा शुणु सुखदेव कौन कहते विषय कौन विषय वासना कौन माँ देवती पुत्र ठारु विषय वासनार कथा ठारु आरंभ कर वैराग्यर कथा ब्रह्मचर्य सब कथा श्रवण करुचिनी आमे मध्ये से कथा टिके श्रवण करिबा एठी सुखदेव से प्रसंगर कथा कहिले देख ए अंधकार भवार्णव अंधकार भितरे मनीष प्रार्थना करुचे हे प्रभु मते संसार उद्धार कर उद्धार कर उद्धार कर काले लेखा जाय 84 लक्ष जूनी मध्य भ्रमण करी करी आमे तेते जानिने जहा लेखा जाय भ्रमण करी करी मनीष जन्म मनीष पाए उद्धार हवा पाई ए उद्धार हवा पाई जो मनुष्य जन्म पाए मनीष किंतु ताकु किबळी बाबरे व्यवहार करे आपण देखंतु से उद्धार हेबू जेबे भव संसारु उपाय करी भज तेबे श्री गुरु ए भव संसार भितरे मनीष एक कोठरी भितरे जेते बेले छोटिया कथाटी ए सेवक के ए भव संसार कौन ए ये 84 लक्ष जोनी दे कि मनीष भ्रमण करे उद्धार हाँपाई केमी उद्धार हो पारे कौन पर उद्धार हो पारे आप जानतु छोटी आकार आम ते ज्ञानर कथा मो माँ मैंने सका उठी बस शुणुं छोटी आकार बुझे दूचे सेवक छोटिया कथाटे दिनकर कथा एक कोठरी भितर 84 द्वार रही 84 द्वार आखिरे कला पट्टी बंधा जाई मनीष आखिरे से मनीष टी 84 द्वार विशिष्ट एक कोठरी भितरे प्रवेश करी सबु द्वार बंद अछि सबु द्वार बंद अछि 84 83 द्वार पर जो 84 द्वार से द्वार टी खोला अछि ए मनीष टी जेते बेले से 84 द्वार विशिष्ट गृह भितरे से बंदी गृह भितरे प्रवेश करी जाइछि आखिरे कला पट्टी बंधा जाइछि से खोजुचि खोजुचि गोटे परे गोटे द्वार गोटे परे गोटे द्वार गोटे परे गोटे द्वार गोटे परे गोटे द्वार एमिति करी बुली बुली आसिकि जेते बेले 83 द्वार हे जाउछि सेते बेले से कौन करुचि 84 द्वार रे खोला अच्छी जो द्वार माध्यम रे से गृह से बंदी गृह से बाहर आसी पार से समय कौन तो हाथ रे कुंडे देखु हाथ कुंडे हाथ कुंडे देखु पिठी कुंडे सी एम खोजी खोजिक आ गोटे द्वारा पाई जाता कि हाथ कुंडे मैंने कौन ये हाथ टा कुंडे मैंने ये हाथ कुंडे आ कि रहा कि रही तो से कुंडेवा भितर पुणी से 84 द्वार टी पार पुणी एक द्वार रे पहुंची गला पुणी ताकू गोटे गोटे द्वार कर 84 द्वार बुलाया पड़ी प्रिय सज्जन ये हूँ आम जीवन पाई कथाटी छोट कथाटी यार अर्थ से बंदी घर भितर से पार हो पारे सामान टे कुंडे बोली कुंडे कौन लगे
ବହୁତ ଆନନ୍ଦ ଲାଗେ କୁଣ୍ଡେଇଲେ, ଯାହା କୁଣ୍ଡେଇଥିବ ନା ସେ କୁଣ୍ଡେଇଲା ବେଳେ ବହୁତ ଶାନ୍ତି, ଆ ହା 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 ବହୁତ ସେ ଆନନ୍ଦ ପାଉଥିବ। ଏ ସଂସାର ମଧ୍ୟ ସେଇଭଳି, ସେ ଯୋଉ ଯୋନି ମାଧ୍ୟମରେ ଆସେ ସବୁଠି ତା ପାଇଁ ଦ୍ୱାର ବନ୍ଦ ହେଇଥାଏ, ଗୋଟେ ପରେ ଗୋଟେ ଦ୍ୱାର ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ଖୋଜୁଥାଏ, ଅଣ୍ଡାଳୁଥାଏ, ପ୍ରଭୁ ମୋତେ ଉଦ୍ଧାର କର, ପ୍ରଭୁ ମୋତେ ଉଦ୍ଧାର କର, ପ୍ରଭୁ ମୋତେ ଉଦ୍ଧାର କର, ଉଦ୍ଧାର କର, ଗୋଟେ ଗୋଟେ ଦ୍ୱାର ପରେ ସେ ଉଦ୍ଧାର କର, ଉଦ୍ଧାର କର। ଯୋଉ ଦ୍ୱାରଟି ଖୋଲା ସେଇ ଦ୍ୱାର ପାଖରେ ତାର କୁଣ୍ଡେଇ ହୁଏ ହାତ, ମାନେ ଏ ମନୁଷ୍ୟ ଦ୍ୱାର ଚଉରାଶି ଯେତେବେଳେ ଆସିକି ପହଞ୍ଚିଗଲା ମୁକ୍ତି ପାଇବାର ମାର୍ଗ, ସେଇ ମାର୍ଗ ସେଇ ପଥ, ପଥ ଖୋଲା ଅଛି କିନ୍ତୁ ସିଏ ଯାଇପାରୁନି, କାହିଁକି ନା ତା ହାତଟା କୁଣ୍ଡେଇ ହେଲା, ସିଏ ହାତରେ ତାଳି ମାରିକି କୀର୍ତ୍ତନ କରିପାରୁନାହିଁ, କିମ୍ବା ସେ ହାତରେ ପରୋପକାର କରିପାରୁନି, ପରୋପକାର କରିପାରୁନି, କିମ୍ବା ଟିକେ ପରର ସେବା କରିପାରୁନି। ସେ ସେଇ ସମୟରେ ଯାହା ଆନନ୍ଦ ଲାଗିବ ସାମାନ୍ୟ କଷ୍ଟକୁ ସମ୍ଭାଳି ନ ପାରି, ସାମାନ୍ୟ ସଂଗ୍ରାମକୁ ନ କରି, ସେ ଜୀବନର ଏକ ମୁକ୍ତି ପଥକୁ, ସେ ମୁକ୍ତିର ଦ୍ୱାରକୁ ସେ ଭୁଲିଯାଏ। ସେଇଥିପାଇଁ ପୂଜ୍ୟ ଗୁରୁଦେବ ଗୋଟେ ସୁନ୍ଦର ଗୀତ ଲେଖିଥିଲେ, हे देवता हे देवता हे देवता, खोली दियो मुक्ति द्वार, खोली दियो मुक्ति द्वार, खोली दियो मुक्ति द्वार, ଠାକୁର ତୁମେ ମୁକ୍ତିର ଦ୍ୱାର ଖୋଲିଯିବ। ମୁକ୍ତିର ଦ୍ୱାର ଖୋଲିବା ଲୋକ ଦ୍ୱିତୀୟ ଲୋକ ଆଉ କେହି ନାହାନ୍ତି। ମାଆଙ୍କ ଠାରୁ ଏଇ ଦିବ୍ୟ କଥା, ମା ଯେତେବେଳେ ଏଇ ଦିବ୍ୟ କଥା ନିଜ ପୁତ୍ର ଠାରୁ ଶ୍ରବଣ କରୁଛନ୍ତି, ବିଷୟାତି ଶକ୍ତରେ ମୋହ ମାୟା ଭିତରେ ରହିଥିବା ମଣିଷ କିଛି ଜାଣିପାରୁନାହାନ୍ତି, ପୁତ୍ର ଠାରୁ ସୁନ୍ଦର ସୁନ୍ଦର ପୃଥିବୀର ବର୍ଣ୍ଣନା କରୁଛନ୍ତି, ବ୍ରହ୍ମଚର୍ଯ୍ୟର କଥା ବର୍ଣ୍ଣନା କରୁଛନ୍ତି, ସଂସାରର ଉତ୍ପତ୍ତିର କଥା ବର୍ଣ୍ଣନା କରୁଛନ୍ତି, ସନ୍ନ୍ୟାସ ବ୍ରତର କଥା ବର୍ଣ୍ଣନା କରୁଛନ୍ତି। ମା ପୁଅ ଜାଣିଛନ୍ତି ସଂସାରରେ ସୃଷ୍ଟି ଭିତରେ ମା ପୁଅ ହେଉଛନ୍ତି ସବୁଠାରୁ ବଡ଼ ବନ୍ଧୁ, ସଂସାର ବଡ଼ ବନ୍ଧୁ ଆଉ କେହି ନାହାନ୍ତି, ମା ପୁଅ ହେଉଛନ୍ତି ସଂସାରରେ ସବୁଠାରୁ ବଡ଼ ବନ୍ଧୁ। ଦେଖନ୍ତୁ ଦୁଇଟି କଥା, ଗୋଟିଏ ମା ଯାହାଙ୍କର ନାମ ହେଉଛି କପିଳ ମୁନିଙ୍କର ମା, ଯିଏ କପିଳଙ୍କୁ ଜନ୍ମ ଦେଇପାରିଛନ୍ତି, ସେହିଭଳି ଜଣେ ଦିବ୍ୟ ମତିର ମା ଦେବହୂତି, ସେଇ ନାରୀ ଦେବହୂତି ଯେହେତୁ ସେ ଉତ୍ତମ ଭାବରେ ଶାସ୍ତ୍ରର କଥାକୁ ଶ୍ରବଣ କରିଛନ୍ତି, ଉତ୍ତମ ସଂସ୍କାରରେ ନିଜକୁ ଗଢ଼ିଛନ୍ତି, ତାଙ୍କଠାରୁ ଜନ୍ମ ହେଲା କପିଳ ମୁନି, ସେଇ ନାରୀ ସେଇ ଧରାପୃଷ୍ଠରେ। ଆଉ ଗୋଟେ ପଟେ ଆଉ ଜଣେ ନାରୀ ଅଛନ୍ତି, ତାଙ୍କର କଥା ଏ ସେବକ ଆପଣଙ୍କ ପାଖରେ ଆଲୋଚନା ଟିକେ କରିବ। ସିଏ କିଏ? ଭାଗବତରେ କହୁଛନ୍ତି, ସିଏ ହେଉଛନ୍ତି ଦକ୍ଷ ଦୁହିତା ଦିତି ନାମା କଶ୍ୟପ ଋଷିଙ୍କର ବାମା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମିଳିଲା ନିଜ ପତି ପାସେ କାମେ ପୀଡ଼ିତ ରତି ଆସେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ମରିଚିଙ୍କର ନନ୍ଦନ କଶ୍ୟପ ଋଷି, ତାଙ୍କର ପତ୍ନୀ ହେଉଛନ୍ତି ଦିତି। ଦେଖନ୍ତୁ ଗୋଟିଏ ପକ୍ଷରେ ମୁଁ ଏଠି ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆଜିର ସମାଜରେ ମୋର ଭାଇମାନେ, ମୋର ଭଉଣୀମାନେ, କିମ୍ବା ମୋର ଯୁବପିଢ଼ିମାନେ, ମାନେ କିମ୍ବା ମୋର ପ୍ରତିଟି ଯୁବକମାନେ, ଆମେ ଚିନ୍ତା କରିବା ଦରକାର ଦୁଇଟି ପକ୍ଷ। ଗୋଟିଏ ପକ୍ଷରେ ଜଣଙ୍କର ସଂଗ୍ରାମ ପାଇଁ, ଜଣଙ୍କର ଦୁଃଖରେ ସବୁ ଦୁଃଖକୁ ସାମ୍ନା କରିକି ସେ ସତ ପଥରେ ଚାଲିବାରୁ, ଉଚିତ ସଂସ୍କାର କରିଥିବାରୁ ଗୋଟେ ଭଗବାନଙ୍କ
ଭଗବାନଙ୍କୁ ସ୍ୱୟଂ ଭଗବାନଙ୍କ ପୁତ୍ର ଭାବରେ ପାଇଲେ। କିନ୍ତୁ ଏପଟେ ଦିତି ଯିଏ କାମାନ୍ଧ ହେଇଯାଇଥିଲେ, ନିଜକୁ ଭୁଲି ଯାଇଥିଲେ, ସେ ଦକ୍ଷଙ୍କର ଦୁହିତା ମାନେ ଦକ୍ଷଙ୍କର ସେ ହେଉଛି କନ୍ୟା, ସେ ଦିତି କ'ଣ କରିଛନ୍ତି ନା କଶ୍ୟପଙ୍କୁ ବିବାହ କରିଥିଲେ। ସେ କଶ୍ୟପ ଋଷିଙ୍କୁ ବିବାହ କରିବା ପରେ କଶ୍ୟପ ଋଷି ସାନ୍ଧ୍ୟ କାଳରେ ସାୟଙ୍କାଳରେ ନିଜେ ବସିକି ପ୍ରାର୍ଥନା କରୁଛନ୍ତି, କିନ୍ତୁ ନିଜର କାମନାକୁ ଯେହେତୁ ଯେଉଁମାନେ ଯଥା ସମୟରେ ପ୍ରାର୍ଥନା ନ କରନ୍ତି ସେମାନେ ମଧ୍ୟ ନିଜର କାମଶକ୍ତିକୁ ସେ କ'ଣ ଅକ୍ତିଆର ମାନେ କଣ୍ଟ୍ରୋଲ ଭିତରେ ରଖିପାରନ୍ତି। ହଁ, ସଂସାର ଭିତରେ ସବୁର ଆବଶ୍ୟକତା ଅଛି, କାମର ଆବଶ୍ୟକତା ଅଛି, ମୋହର ଆବଶ୍ୟକତା ଅଛି, ମାୟାର ଆବଶ୍ୟକତା ଅଛି, ଲୋଭର ଆବଶ୍ୟକତା ଅଛି, ଏ ସବୁ କିଛି ଆବଶ୍ୟକତା ଅଛି। କିନ୍ତୁ ଯଥା ସମୟରେ ଯଥା କାର୍ଯ୍ୟ କରିବା, ଆଉ ସେ ଯଥା ସମୟକୁ ଭୁଲି ଯାଇଛନ୍ତି ଦିଦି। ଦିଦି କାମାନ୍ଧ ହେଇଯାଇଛନ୍ତି, ସାୟଙ୍କାଳରେ ପତ୍ନୀଙ୍କ ପାଖରେ ଉପସ୍ଥିତ ହେଇଯାଇଛନ୍ତି ଏବଂ ପତିଙ୍କ ପାଖରେ ଉପସ୍ଥିତ ହେଇଯାଇଛନ୍ତି ଆଜି ପତ୍ନୀ। ପତ୍ନୀ ଦିତି କହୁଛନ୍ତି, ହେ ସ୍ୱାମୀ, ଆପଣ ହେଉଛନ୍ତି ଏ ତ୍ରିଲୋକରେ ଜଣେ ମହାନ ଋଷି, ଆପଣଙ୍କ ଓରସରୁ ମୁଁ ଗୋଟିଏ ସନ୍ତାନ ଜନ୍ମ କରିବାକୁ ଚାହୁଁଛି, କାହିଁକି ନା ଏ ସନ୍ତାନଟି ହେଲେ ମୋ ଗର୍ଭ ତେଜବାନ ହେବ, ମୁଁ ସମ୍ମାନିତ ହେବି, ମୋତେ ସଂସାର ସମ୍ମାନିତ କରିବ। କିନ୍ତୁ ସେ ଭୁଲିଗଲେ ଗୋଟିଏ କଥା, ଯେଉଁ କଥା ବାୟାବା ବିଷୟରୁ ବାୟାବା କହିଲେ କ'ଣ, ମନକୁ ଆକର୍ଷେ ଇନ୍ଦ୍ରିୟ ରସ ବିଷୟ ରସେ। କ'ଣ ସେ କହୁଛନ୍ତି, ମନକୁ ଆକର୍ଷେ ଇନ୍ଦ୍ରିୟ ରସ ବିଷୟ ରସେ, ଇନ୍ଦ୍ରିୟ ରସଙ୍ଗ ରସୀଣ ଚେତନାକୁ ସେ ଦୋଷେ। ମନନ୍ଦ ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ମନକୁ ଆକର୍ଷଣ କରିବା ପାଇଁ ବିଷୟ ରସରେ ରସି ଯାଇଥିବା ମଣିଷଟି ସେ କ'ଣ କରୁଛି, ସେ ନିଜର ଜ୍ଞାନକୁ ସେ ଭୁଲିଯିବ, ଇନ୍ଦ୍ରିୟର ସଙ୍ଗରେ ରସି ଯାଇକି ସେ ଚେତନାକୁ ସେ ଧ୍ୱଂସ କରିଦେବ। ଆଉ ସେ ଚେତନାକୁ ଜାଗ୍ରତ କରିବା ପାଇଁ ହେଲେ ଆମ ଜୀବନରେ, ଆମ ପରିବାରରେ ଏବଂ ଆମ ସଂସାରରେ ଏଇ ଚେତନାକୁ ଜାଗ୍ରତ କରିଲେ ହିଁ ଆମେ ଆନନ୍ଦ ପାଇବା, ଏବଂ ସେଇ ଚେତନାକୁ ଜାଗ୍ରତ କରିବା ପାଇଁ ଆମେ ପ୍ରଭୁଙ୍କ ପାଇଁ କିଛି ସମୟ ଦେବା। ଏବଂ ଦିତି ସାୟଙ୍କାଳରେ କ'ଣ କରିଲେ, ସ୍ୱାମୀଙ୍କ ପାଖକୁ ଏଭଳି ଆଶା କାହିଁକି ନେଇକି ଗଲେ। ଆମେ ଆସନ୍ତାକାଲି ସକାଳ ଠିକ୍ ଏହି ସମୟରେ ଶ୍ରବଣ କରିବା। ତେବେ ଆମେ ଏବେ କ'ଣ କରିବା, ଭଜମନ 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 ଭଜୁଥାରେ ଭାଗବତ କଥା ଶୁଣି ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ଶୁଣି ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଭଜମନ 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 ଭଜୁ ଥାରେ ଭାଗବତ କଥା ଶୁଣି ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ଶୁଣି ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ଶୁଣି ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ଶୁଣି ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଭାବରେ ଭାବରେ